ଆଉ ଜଗା ଏହାର ଉତ୍ତରରେ ହରି ଆଉ ଶ୍ୟାମ କହିଥିଲେ, ତମେ କିଏ ଭାଇ ଆମେ ଜାଣିପାରୁନୁ, ଆଉ ଆମକୁ ଏଠି ଆସି କାହିଁକି ହଇରାଣ କରୁଛ? କୋଉଠୁ କେଜାଣି ପଳେଇ ଆସୁଛନ୍ତି, ଆଉ ଯେମିତି ଆମ ପରି ବଡ଼ ବଡ଼ ଘର ପିଲାକୁ ଦେଖୁଛନ୍ତି ଅଭିନୟ କରିବା ଆରମ୍ଭ କରିଦେଉଛନ୍ତି। ଆଉ ଇଏ ପୁଣି ଆମ ସାଙ୍ଗ। ଥରେ ତମ ପୋଷାକ ଆଉ ନିଜକୁ ଦେଖିଲ, ଆଉ ଆମକୁ ଥରେ ଦେଖ। କୁହ ତମ ପରି ପିଲା ପୁଣି ଆମ ସାଙ୍ଗ କେବେ ବି ହୋଇପାରିବ ନାହିଁ କହି ଦି'ଜଣ ପରିହାସ କରିବାକୁ ଲାଗିଲେ। ଆଉ ଜଗା ସେଇଠି ନ ରହି ଦୁଃଖରେ ଆଗକୁ ଚାଲିଗଲା। କିଛି ବାଟ ନ ପାଇ ନିରାଶ ହୋଇଗଲା। ସେ ତା'ର ପରିବାରକୁ ଖୁସିରେ ରଖିବା ପାଇଁ ସେ ଗାଁକୁ ନ ଯାଇ ନିଜେ ଏଇଠି ସେଇଠି ବୁଲୁଥାଏ। ଜଗା ପାଖରେ ଯାହା ବି କିଛି ପଇସା ଥିଲା ତାହା ସବୁ ଖର୍ଚ୍ଚ ହୋଇଗଲା। ହେଲେ ତାକୁ କିଛି କାମ ମିଳୁନଥାଏ। ହେଲେ କଥାରେ ଅଛି, ଭଲ କରିଲେ